ଗଞ୍ଜାମ ଜିଲ୍ଲା ଢୁଙ୍କାପଦରର ପୂର୍ବତନ ସରପଞ୍ଚ ଆରତି ଦେବୀ ସେଦିନ ପଞ୍ଚାୟତ ପାଇଁ ଲଢ଼ୁଥିଲେ, ଗାଁ ଲୋକଙ୍କର ସେବା କରୁଥିଲେ, କେତେବେଳେ ମହିଳାଙ୍କ ଗହଣରେ ତ କେତେବେଳେ ପିଲାଙ୍କ ସାଥିରେ। ଅଞ୍ଚଳବାସୀଙ୍କ ଦୁଃଖ ବୁଝି ଆଖିର ଲୁହ ପୋଛୁଥିଲେ ଆରତି। ଆଜି ସାରା ଭାରତ ଦେଖୁଛି ତାଙ୍କ ଆଦର୍ଶ ଓ ପ୍ରେରଣାର କାହାଣୀ। ବଲିଉଡ ଫିଲ୍ମ ସାର୍ ମ୍ୟାଡାମ୍ ସରପଞ୍ଚରେ ଦେଶ ଦେଖୁଛି ଓଡ଼ିଆ ସରପଞ୍ଚଙ୍କ ପ୍ରେରଣାର ଚିତ୍ର। ପ୍ରବୀଣ ମୁର୍ଚଲେଙ୍କ ନିର୍ଦ୍ଦେଶନରେ ପ୍ରସ୍ତୁତ ଏହି ଚଳଚ୍ଚିତ୍ରରେ ଆରତି ଦେବୀଙ୍କ ଚରିତ୍ରକୁ ହଲିଉଡ୍ ଷ୍ଟାର୍ ଆରିଆନା ସଜନାନୀ ନିଖୁଣ ଭାବରେ ଚିତ୍ରଣ କରିଛନ୍ତି। ଏଥିସହିତ ସୀମା ବିଶ୍ୱାସଙ୍କ ଭଳି ଜଣେ ଉଚ୍ଚକୋଟୀର ଅଭିନେତ୍ରୀଙ୍କର ଅଭିନୟ ମଧ୍ୟ ଚଳଚ୍ଚିତ୍ରକୁ ଆହୁରି ଦର୍ଶନୀୟ କରିଛି। ଫିଲ୍ମଟି 4 ଭାଷାରେ ନିର୍ମାଣ ହୋଇ ଦେଶର 180 ହଲ୍ରେ ରିଲିଜ୍ ହୋଇଥିବା ବେଳେ ଓଡ଼ିଆ ଭାଷାରେ ଖୁବ୍ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଛି। ଇଣ୍ଡିଆ ଇଜ୍ ୟଙ୍ଗ୍ ନେସନ୍ ଅଫ୍ ଦ ୱାର୍ଲ୍ଡ। ଆମକୁ ରାଷ୍ଟ୍ର ଗଠନରେ ସହାୟତା ହେବାର ଅଛି, ରାଜ୍ୟ ଗଠନରେ। ମୁଁ ସବୁବେଳେ ମୋର ଏହି ଚିନ୍ତାଧାରାକୁ ନେଇକି ମୁଁ ଆଜି ପର୍ଯ୍ୟନ୍ତ କାମ କରିଛି। ମାତ୍ର 5 ବର୍ଷ ମୋତେ ସମୟ ଦିଆଯାଇଥିଲା ଯେଉଁ ସରପଞ୍ଚ ପିରିୟଡ଼ରେ ଯେଉଁ କାମଗୁଡ଼ାକ ମୁଁ କରିଥିଲି, ମୁଁ ବି ଭାବିନଥିଲି ଯେ ଏଇଟା ରାଜ୍ୟରେ ଲାଗୁ ହେବ, ଦେଶରେ ଲାଗୁ ହେବ। ମୁଁ ମାନେ ହୃଦୟର ସହିତ ଲୋକମାନଙ୍କ ପାଇଁ କାମ କରୁଥିଲି, କାରଣ ମୁଁ ଭାବୁଥିଲି ଯେ ସମାଜକୁ ମୋର ଆବଶ୍ୟକତା ଅଛି। ତେଣୁ ମୁଁ ଚାକିରି ଛାଡ଼ି ଆସିଥିଲି। ଉଚ୍ଚ ଶିକ୍ଷା ପ୍ରାପ୍ତ କି ହେ ଉନ୍ହୋନେ ଅପନେ ଗାଁ ମେ ଜାକର ପରିବର୍ତ୍ତନ ଲାଏ ହେ। ଆରତି ଜୀ କି କାହାନୀ ବି ଏକ ଐସି ହି କାହାନୀ ହେ ଜୋ ହମାରି ଫିଲ୍ମ ସେ ମିଲତି ଜୁଲତି ହେ। ମୁଝେ ଆରତି ଜୀ କେ ଉଜ୍ଜଳ ଭବିଷ୍ୟ କେ ଲିଏ ମୈଁ ଶୁଭକାମନାଏଁ ଦେତା ହୁଁ। ଆପ ଲୋଗୋଁ ସେ ନିବେଦନ କରତା ହୁଁ କି ଓଡ଼ିଶା କେ ସଭି ଲୋଗ ଫିଲ୍ମ କୁ ଦେଖେଁ। ଆଇ ହାଭ ଦ ଅନର ଆଣ୍ଡ ଦ ପ୍ଲେଜର ଅଫ ମିଟିଂ ୱିଥ ଆରତି ଦେବୀ। She's a wonderful, wonderful woman, extremely passionate, very intelligent, very kind, very warm-hearted, and she really, really is in this for the people. If the people need her, and when they need her, she's there. And so it was a complete honor for me to meet with her last week, and I definitely hope that you all enjoy the film. 2012 ମସିହାରେ ଦେଶର ସର୍ବକନିଷ୍ଠ ଶିକ୍ଷିତା ମହିଳା ସରପଞ୍ଚ ଭାବରେ ନିର୍ବାଚିତ ହୋଇଥିଲେ ଆରତି। ଟିପଚିହ୍ନ ନୁହେଁ, ଦସ୍ତଖତ ଦିଅ ଏହି ସ୍ଲୋଗାନ ଦେଇ ସବୁଠି ପ୍ରଶଂସିତ ହୋଇଥିଲେ ଓଡ଼ିଆ ଝିଅ ଆରତି। ନାରୀ ଶିକ୍ଷା, ସାମାଜିକ ବନୀକରଣ ଏବଂ ମହିଳା ଗ୍ରାମସଭା ଭଳି କାର୍ଯ୍ୟ ହାତକୁ ନେଇ ଚର୍ଚ୍ଚାରେ ଥିଲେ ଆରତି। ଜାତୀୟ ସ୍ତରରେ ଚେଞ୍ଜ ମେକର ପୁରସ୍କାର ମିଳିଥିବା ବେଳେ ସେ ଯୁଆଡ଼େ ଯାଉଥିଲେ ସେଠି ସାଜୁଥିଲେ ଲୋକଙ୍କ ପାଇଁ ଉଦାହରଣ ଆଉ ପ୍ରେରଣା। ଓଡ଼ିଶାର ପାଣି ପବନକୁ ନେଇ ପ୍ରସ୍ତୁତ ଏହି ସିନେମା ଆନ୍ତର୍ଜାତିକ ସିନେ ଫେଷ୍ଟିଭାଲରେ ହୋଇଛି ପୁରସ୍କୃତ। ଓଡ଼ିଆ ଝିଅର କାର୍ଯ୍ୟଧାରାରେ ଅନୁପ୍ରାଣିତ ଏହି ସିନେମାକୁ ପ୍ରମୋଦକର ମୁକ୍ତ କରିବା ପାଇଁ କହିଛନ୍ତି ଓଡ଼ିଶା ସିନେ ପ୍ରଯୋଜକ ସଂଘ। ଓଡ଼ିଶାର ପାଣି ପବନ ମାଟି ଉପରୁ ନେଇକି ସିନେମାଟା ତିଆରି କରାଯାଇଛି, ଆଉ କାହାଣୀକାର ହେଲେ ଓଡ଼ିଶାର, ତାଙ୍କୁ ଇମ୍ପ୍ରେସିଂ ତାଙ୍କ ଉପରେ ତିଆରି କରାଯାଇଛି। ତେଣୁ ଏଇଟା ନିଶ୍ଚିତ ଭାବରେ କରଛାଡ଼ କରାଯିବ ଏବଂ ଓଡ଼ିଶାର ସବୁ ହଲ୍ରେ ମଧ୍ୟ ଏଇଟା କେମିତି ରିଲିଜ୍ ହେବ ତାର ବ୍ୟବସ୍ଥା ମଧ୍ୟ କରାଯିବ। ଆରତି ସ୍ୱତନ୍ତ୍ର ମହିଳା ଗ୍ରାମସଭା ଆଦି ନିଆରା କାର୍ଯ୍ୟକ୍ରମର ଆୟୋଜନ କରି ଅନ୍ତର୍ଜାତୀୟ ସ୍ତରରେ ଜଣେ ମହିଳା ଜନପ୍ରତିନିଧି ଭାବେ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଏମ୍ବିଏ ପାଠ ପଢ଼ିବା ସହିତ ବ୍ୟାଙ୍କ ଚାକିରି ଛାଡ଼ି ସରପଞ୍ଚ ହେବାକୁ ଓହ୍ଲାଇଥିଲେ ଆରତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।